ଏଇଟା ଲୋକଙ୍କର ଭଲ ପାଇବାର ଓଡ଼ିଶାରେ ଯେଉଁ ରାଜନୈତିକ ବାତାବରଣ ଅଛି ଏଇଟା ତାର ପରିବର୍ତ୍ତନ ମହାଲକ୍ଷଣ। 24 ବର୍ଷ ଶାସନ ଚାଲିଲା ପରେ ଯଦି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଲୋକଙ୍କୁ ରୋଜଗାର ମିଳିବାର ଅସୁବିଧା ହେବ, ଲୋକଙ୍କୁ ଗରିବ ଲୋକଙ୍କୁ ବିଶେଷ କରିକି ସରକାରୀ ଡାକ୍ତରଖାନାକୁ ଯିବେ ତ ଡାକ୍ତର ନଥିବେ, ଗରିବ ଲୋକମାନେ ସରକାରୀ ସ୍କୁଲକୁ ପିଲା ପଠାଇବେ ତ ସେଠି ଶିକ୍ଷକ ନଥିବେ ପଢ଼େଇବା ପାଇଁ, ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ଅକଥନୀୟ ଓଡ଼ିଶା ରାଜି, ଏସବୁ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ହେଇଛି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶରେ ଯେଉଁ ଆସ୍ଥା ହେଇଛି, ୟାର ସମ୍ମିଶ୍ରଣରେ ଏକ ଭାବନାତ୍ମକ ପ୍ରତିଫଳନ ଆଜି ସମ୍ବଲପୁରରେ ଆପଣମାନେ ଦେଖିଲେ। ମୁଁ କୃତଜ୍ଞ ଆପଣମାନେ ୟାକୁ ପବିତ୍ର ଶୀତଳ ଷଷ୍ଠୀ ସାଙ୍ଗେ ବି ତୁଳନା କରିବାର ଏକ ସାମାଜିକତା ଆଭିମୁଖ୍ୟ ରଖିଲେ। ମୁଁ କୃତଜ୍ଞ, ଲୋକମାନେ ମନ ବଳେଇଲେଣି ଓଡ଼ିଶାକୁ ଆଗକୁ ନେବା ପାଇଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯୋଗ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।